ଛିଡ଼େଇ ଛିଡ଼େଇ ଦେଇଛି କାମୁଡ଼ିକି, ତ ବହୁତ ଜୋରରେ କରିଯିବା, ତ ସେଥିଲାଗି ମୁଁ ଚିନ୍ତାରେ ପଡ଼ିଗଲି। ଲୋକମାନଙ୍କର କାଗଜ ନେଇକି ଆଇଲେ କାରଣ ହେଉଛି ଲୋକମାନଙ୍କର ଏତେ ଜୋର ରାଗିଛନ୍ତି ଯେ କହୁଛନ୍ତି ଚଢ଼େଇ ମାନଙ୍କୁ ଖୋଲିକି ଛାଡ଼ିଦେବି। ଏ ହଳଦିଆ ପୁଣି ଖାଇଦେଲା ଧଳାର ପର, ଫେଦର ଫ୍ଲକିଂ ହେଉଛି, ଫେଦର ଫ୍ଲକିଂ କିଛି ନାହିଁ, ଏଇ ୟେଲୋ ସମସ୍ତଙ୍କର ପର ଖାଇଦେଇଛି। ଆପଣମାନେ ଦେଖିପାରୁଥିବେ ଆମେ ଏ ଦୁଇ ଜଣ ବାର୍ଡ଼କୁ ଆଣି ଆ ଭିତରେ ପୁରେଇଦେଲୁ, କାରଣ ହେଉଛି ବସା ଏକାଠି ରଖିଲେ ଅସୁବିଧା, କଜିଆ ଗୋଳ କରିପାରନ୍ତି ସମସ୍ତେ, ସେଥିପାଇଁ ମୁଁ କମ୍ କରୁଥିଲି। ଦେଖିପାରୁଥିବେ ସବୁ ପ୍ରିପାରେସନ ଚାଲିଛି, ଆପଣମାନେ ତ ଦେଖିବେ ଆଜି ଯାହା ସବୁ ହବ। ଗେଲୁ ବି ହେଇ ଆଜି ଆସିକି ପହଞ୍ଚିଯାଇଛି, ଗେଲୁ ଗୁରୁଦିବସରେ ବୋଧେ ନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗଣେଶ ପୂଜା, ତ ବର୍ତ୍ତମାନ ସକାଳ 7:00 ପାଖାପାଖି ହେଲାଣି, ମୁଁ ତ ଗାଧୋଇ ପାଧୋଇ ପୁରା ରେଡ଼ି, ତ ଦେଖିପାରୁଥିବେ, କିନ୍ତୁ ପିଲାମାନେ ସମସ୍ତେ ଆସିବେ ଆଉ ଟିକେ ପରେ, ଆଉ ନନା ମଧ୍ୟ ଆସିବେ 9:00 ବେଳକୁ, 9:00 ବେଳକୁ ଆମର ପୂଜା ହେବ, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ସକାଳୁ ଉଠିଲା ବେଳକୁ ଚଢ଼େଇମାନେ ଯେ ବହୁତ ଜୋର ପୁରା କଜିଆ କରୁଛନ୍ତି, ଉପର ଚଢ଼େଇ ଯେଉଁ ଧଳାଟା ଥିଲା ଆଉ ହଳଦିଆଟା ଥିଲା, ଦୁଇ ଜଣ ଯେଉଁ ଅଣ୍ଡା ଦେଇଛନ୍ତି ଦୁଇ ଜଣ ଭିତରେ ଜୋରସୋର କଜିଆ କଜିଆ ହେଇକି ତା ମୁଣ୍ଡରୁ ପରପର ସବୁ ଛିଡ଼େଇ ଛିଡ଼େଇ ଦେଇଛି କାମୁଡ଼ିକି, ତ ବହୁତ ଜୋରରେ କଜିଆ, ତ ସେଥିଲାଗି ମୁଁ ଚିନ୍ତାରେ ପଡ଼ିଗଲିଣି କଲୋନୀ କରିବି କି ସେପାରେଟ୍ କେଜେସ୍ କରିବି, କିନ୍ତୁ ଯାହା ବି ହେଉ ତା ତ କଜିଆ ଚାଲିଛି, ଆଉ ଚେଞ୍ଜ ରାତି ସାରା ହେଉଛନ୍ତି, ଆଉ ପୂଜାଟା ନ ସରିଲେ ଆଜ୍ଞା ଏ ଘରକୁ ସେମାନେ କେମିତି ଆସିବେ, ତ ସେଥିଲାଗି ସେମାନେ ସେଇଠି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ତ ମୁଁ ଏଇଠି ବୁଲୁଛି ବର୍ତ୍ତମାନ, କିନ୍ତୁ କେହି ଆସିନାହାନ୍ତି ପିଲାମାନେ, ପିଲାମାନେ ସବୁ ଆଉ ଟିକେ ପରେ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି, ମାଗେ ଆଉ ଟିକେ ଟିକେ ନାକୁରୁ କାମ ଅଛି, କାମ ସାରିଥିବି ତା'ପରେ ଆପଣମାନଙ୍କୁ ଦେଖେଇବି, ଆଜି ଦିନ ଯାହା ହେବ ଆପଣମାନେ ସବୁ ଦେଖିବେ। ତେଣୁକରି ପାଗ ବର୍ଷା ହେବାରେ ରାତି ସାରା ବର୍ଷା ଚାଲିଛି, ଆଉ ଘର ସାରା ବି ପାଣି, ଆଉ ବାସ୍ କାମ ସରିଯାଉ, ପୂଜା ହେଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖିବି ଆଉ ଚଢ଼େଇମାନଙ୍କୁ ବି ଦେଖିବି। ଦେଖିପାରୁଥିବେ ଲୋକମାନଙ୍କର କାଗଜ ନେଇକି ଆଇଲେ, କାରଣ ହେଉଛି ଚଢ଼େଇ, ଲୋକମାନଙ୍କର ଏତେ ଜୋର ରାଗିଛନ୍ତି ଯେ କହୁଛନ୍ତି ଚଢ଼େଇମାନଙ୍କୁ ଖୋଲିକି ଛାଡ଼ିଦେବି। ଦେଖିପାରୁଥିବେ ଲୋକମାନଙ୍କର କଢ଼ାକଢ଼ି କରୁଛନ୍ତି, କାଗଜଟା ହେଲେ ପେପର୍ଟା ପକେଇବେ, ସେଥିଲାଗି ମୁଁ ଏ କାଢ଼ି ସାରେ ତା'ପରେ ଆପଣମାନଙ୍କୁ ଦେଖିବି। ଏଠି ଦେଖିପାରୁଥିବେ ଆମେ ତ ସବୁ ଛୁଆଙ୍କୁ ଏଠି ଛାଡ଼ିଥିଲୁ, କିନ୍ତୁ ଏମାନେ ଦେଖିପାରୁଥିବେ ସମସ୍ତେ ଆସି ତଳେ ତଳେ ସମସ୍ତେ ଆସି ଖେଳୁଛନ୍ତି, ଆଉ ସେ ଯେଉଁ ପେୟାର ଦୁଇଟାଙ୍କ କିନ୍ତୁ ଉପରେ ବସିଛନ୍ତି, କିନ୍ତୁ ଏ ଚାରିଜଣ ଛୁଆ ଆସିକି ତଳେ, ଯେଉଁମାନେ ବଡ଼ କେଜି ଥିଲେ ସେମାନେ ଆସି ତଳେ ବସିଛନ୍ତି, ଆଉ ଉଡ଼ାଉଡ଼ି ବି କରୁଛନ୍ତି ଦେଖିପାରୁଥିବେ, ଏଇ ଦୁଇ ଜଣ କିନ୍ତୁ ଉପରେ ତାଙ୍କୁ ଅନେଇଛନ୍ତି କାମୁଡ଼ିବା ପାଇଁ, ଦେଖିବେ ଉପରେ ତାଙ୍କୁ ଅନେଇଛନ୍ତି କାମୁଡ଼ିବା ପାଇଁ, କିନ୍ତୁ କାମୁଡ଼ି ନାହାନ୍ତି ଖାଲି ଗୋଡ଼ଉଛନ୍ତି, କିନ୍ତୁ ଉପରେ ଯେଉଁ ହାଇଟ୍ଟା ଅଛି ସେ ପୁରା କାମୁଡ଼ି ଛିଣି ଦେଇଛି। ଏଠି ଦେଖିପାରୁଥିବେ ସେଇ ସେମାନେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ସମସ୍ତେ ଏଇଠି ଅଛନ୍ତି, ଦେଖିପାରୁଥିବେ ଏଇ ଦୁଇ ଜଣ ବସିଛନ୍ତି, ତ ଛୁଆଟା ବସିକି ବାହାରିକି ଦେଖିପାରୁଥିବେ ବ୍ଲୁ କଲର୍ର ଛୁଆ, ଗୋଟେ ଅଲଗା କଲର୍ର ଦେଖିପାରୁଥିବେ, ହଳଦିଆ ପୁଣି ଖାଇଦେଲା ଧଳାର ପର, ପର କାମୁଡ଼ୁଛି, ସେ ତଳକୁ ଆସୁଛି ମାନେ ସେ ତାକୁ କାମୁଡ଼ୁଛି, ତ ଗୋଟେଇ ଗୋଟେଇ କାମୁଡ଼ୁଛି, ଅହନ୍ତା କରୁଛି ଆଜି ପୁରା, ଆଉ ଦେଖିପାରୁଥିବେ ତା ମୁହଁକୁ ଲକ୍ଷ୍ୟ କରନ୍ତୁ ଧଳା ପର ଲାଗୁଛି, କାହିଁକିନା ସେ ତାକୁ କାମୁଡ଼ିଥିଲା, ଏବେ ସାଙ୍ଗେ ସାଙ୍ଗେ କାମୁଡ଼ିଲା, ତ ଆମକୁ ଅଲଗା କରିବାର ଅଛି ସାଙ୍ଗେ ସାଙ୍ଗେ ପୁଣି କାମୁଡ଼ିଲା, ଦୁଇ ଜଣ ଯାକ ପଶିଛନ୍ତି ତା ଭିତରେ, ମେଲ୍ଟା ପଇଛି ଫିମେଲ୍ଟା ବି ପଇଛି, କୁଆଡ଼େ ଯିବ ବାଟ ପାଉନି, କୁଆଡ଼େ ଯିବ ବାଟ ପାଉନି, ଦେଖିପାରୁଥିବେ ତା'ର କେତେଟା 4 କି କେତେଟା ଛୁଆ ହେଲାଣି ଦେଖିଦେବା, 4 କି 5 ଛୁଆ ଅଛନ୍ତି, ସମସ୍ତେ ଶୋଇଛନ୍ତି ଛୁଆ ଘର ନଦା ନଦୀ ଦେଖିପାରୁଥିବେ, ଆଉ ଅଣ୍ଡା ଗୋଟେ ବି ପଡ଼ିଛି ସେଇପଟରେ, 4 କି 5 ଛୁଆ ଅଛନ୍ତି। ତ ଫ୍ରେଣ୍ଡ୍ ସେ ଦେଖିପାରୁଥିବେ ସେ ଧଳାର କେମିତି ପର ଖାଇଦେଇଛି ହଳଦିଆ, ପୁରା କାମୁଡ଼ିକି ଝିଣି ଦେଇଛି ତାକୁ ତା ବେକ ପାଖରେ, କିନ୍ତୁ ସିନି ତାକୁ ଫିଡ଼୍ କରାଉଛି କାରଣ ଦାନା ନାହିଁ ନା, ତ ସେ ଦେଖିପାରୁଥିବେ ତା ପାଟିନଟା ନେଇ ତାକୁ ଫିଡ଼୍ କରାଉଛି, କନ୍ଦଉନି ସେ କେମିତି କରୁ, ସେଠି ଦେଖିପାରୁଥିବେ ୟେଲୋଟା ବି ତା'ର ବସିଛି, କିନ୍ତୁ ତାକୁ ରାତି ସାରା କାମୁଡ଼ିକି ପଡ଼ିଛି, କାମୁଡ଼ି ପୁରା ଝିଣି ଦେଇଛି, ଦେଖିପାରୁଥିବେ ତା'ର ପର ପୁରା ସାଇଡ଼୍ରେ ନାହିଁ, ତା ସାଇଡ଼୍ରେ ଦେଖିପାରୁଥିବେ ପର ନାହିଁ ବେକ ପାଖରେ, ସବୁ ଖାଇଦେଇଛି ହଳଦିଆ କାମୁଡ଼ିକାଲି, ତ ଆମେ କ'ଣ କରିବୁ ବର୍ତ୍ତମାନ ଭାବୁଛୁ ତାକୁ ଚେଞ୍ଜ କରିବୁ କି କ'ଣ କରିବୁ, ବହୁତ ଜୋରରେ କାମୁଡ଼ି ଦେଇଛି ତାକୁ, ଦେଖିପାରୁଥିବେ ପର ପୁରା ନାହିଁ ଆଉ,
ଏତେ ହାରାମ ଚଢ଼େଇଟା ଭାବିନଥିଲି। ବହୁତ ଜୋର ରାଗ ଲାଗୁଛି ଆପରେ, ବହୁତ ଜୋରସେ ରାଗ ଲାଗୁଛି। ଇଚ୍ଛା ହେଉଛି ଦ୍ୱିତୀୟ ଚାପଟା ପକେଇବାକୁ, ଦେଖି ଏବେ ସିଏ ତାର ତା ବାଟରେ ଆସି ଇଏ ତାର କିନ୍ତୁ ତା ସହିତ କରିବାକୁ ହେଉଛି। ତ ଏଇ ଦେଖିପାରୁଥିବ କେତେ ଜୋରସେ ତାର ଖଣ୍ଡିଆ ହେଇଛି, ମାନେ ଖଣ୍ଡିଆ ନୁହେଁ ତ କିନ୍ତୁ ପୁରା ପର ସବୁଯାକ ନେଇଯାଇଛି ଯେମିତି ସେଇଟା ହେଇଥିଲା। ଆମେ ଆକ୍ଚୁଆଲି ଭାବୁଛେ ଆର ଫେଦର ଫ୍ଲକିଂ ହେଉଛି, ଫେଦର ଫ୍ଲକିଂ କିଛି ନାହିଁ, ଏଇ ୟେଲୋ ସମସ୍ତଙ୍କର ପର ଖାଇଦେଇଛି, ତା ମେଲ୍ର ବି ଖାଇଦେଇଛି, ଆର ବି ଖାଇଦେଉଛି, ପୁରା ଛିଡ଼େଇ ଛିଡ଼େଇ ଖାଇଦେଉଛି। କ'ଣ ଏଇଟା ଏମିତି ହେଉଛି ଆମେ ଜାଣିପାରୁନୁ, ବହୁତ ଜୋର ରାଗ ଲାଗୁଛି ଆପରେ ପଦ କାମ। ଆମେ ପୁରା ଆଜି ଦେଖିଛୁ ଯେ ପର କାମୁଡ଼ିଲା ବେଳେ ପୁରା ପର ପୁରା କାମୁଡ଼ି ଖାଇଦେଉଛି। ତ ହେଇ ଦେଖିପାରୁଥିବେ ଇଏ ତଳକୁ ଆସିଲା କିନ୍ତୁ ତାକୁ ତଳକୁ ଗୋଡ଼ଉଛି କାମୁଡ଼ିବା ପାଇଁ, ଦେଖିପାରୁଥିବେ କିନ୍ତୁ ଗୋଡ଼ଉଛି କାମୁଡ଼ିବା ପାଇଁ ଖାସେ। ପ୍ରବଳ ହାରାମ ଚଢ଼େ ଏଇଟା, ବହୁତ ଜୋର ରାଗ ଲାଗୁଛି ଆପଣ ସେ ଦେଖିପାରୁଥିବେ। ତାକୁ ଦେଖିଲେ କେତେ ଦୁଃଖ ଲାଗୁଛି ଆପଣମାନେ ଦେଖିପାରୁଥିବେ, ସେ ତାର ଚୁପଚାପ ପାଇଁ ବସିଛି, ତାର ଚାରିଟା ଛୁଆ ପୁଣି ଦେଖିଲେ କେତେ ଦୁଃଖ ଲାଗୁଛି ତାକୁ। ଏଠି ଦେଖିପାରୁଥିବେ ଇଏ ଏକୁଟିଆ ଏକୁଟିଆ ବସିଛି କାହିଁକି ନା ତା ଫିମେଲ୍ ଯାଏଁ ଭିତରେ ମାଠିଆ ଭିତରେ, ତ ଅଣ୍ଡାରେ ଛୁଆ ଫୁଟିଲାଇଁ କି ନାହିଁ ତ ଦେଖି ହେଉନି, ତା ଭିତରେ ଅକଳିଆ ହେଉଛି। ତ ହେଇ ଦେଖିପାରୁଥିବେ ମାଠିଆ ଭିତରେ ତ ଯାଇଁ ତା ଫିମେଲ୍ ଅଛି, ଆଉ ଇଏ କିନ୍ତୁ ବାହାରେ ଆସି ବସିଛି ଜଗିକି। ଏଠି ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ ଆମେ ଏ ଦୁଇ ଜଣ ବାର୍ଡ଼କୁ ଆଣି ଆ ଭିତରେ ପୁରେଇଦେଲୁ। କାରଣ ହେଉଛି ଯେ ଏ ଯେଉଁ ୟେଲୋଟା ରହିଲା ଏଇ କାମୁଡ଼ି ପୁରା ଝିମିକି ଥିଲା ସେ ହ୍ୱାଇଟ୍ଟାକୁ, ଆଉ ଆର ଯେଉଁ ପର ଯେମିତି ଝଡ଼ିଛି ଆମେ ଭାବୁଥିଲେ ଫେଦର ଫ୍ଲକିଂ ହେଇଛି, ଫେଦର ଫ୍ଲକିଂ ନୁହେଁ, ଏଇ ତାର ପର ଖାଇଛି, ସେ ମାଠିଆ ଭିତରେ ସବୁଯାକ ପର ପଡ଼ିଛି, ତ ତା ପର ଝଡ଼ିନି, ଏଇଟା ପର ସବୁ ଖାଇଛି। କ'ଣ ପାଇଁ ପର ଖାଇଦେଉଛି କ୍ୟାଲସିୟମ ଅଭାବ କି କ'ଣ ମୁଁ ଜାଣିନି, କିନ୍ତୁ ପର ଖାଇଦେଉଛି ସେ ହ୍ୱାଇଟ୍ଟାକୁ ପୁରା ଝୁଣିକି ତା ବେକ ପାଖରୁ ପୁରା ପର ଖାଇଦେଇଛି। ତ ଏଠି ଦେଖିପାରୁଥିବେ ତାକୁ ଆମେ ଆଣିକି ପୁରେଇ ଦେଇଛୁ, ତା ବର୍ଷାକୁ ତଳେ ଥୋଇ ଦେଇଛୁ, ଆଉ ତାକୁ ଆଣି ପୁରେଇ ଦେଇଛୁ ବାସ୍। ସେଟାର ସମସ୍ତେ ଅଲଗା ଅଲଗା ହେଇ ରହିଲେ ଭଲ, ଆଉ ସେପାରେଟ୍ କେସ୍ କରିବି ବୋଲି ଭାବୁଛି ନା କଲୋନୀ କରିବି ବୋଲି ଭାବୁଛି, କାରଣ କଲୋନୀ ଯଦି କରୁଛି ଯଦି ଏଇଭଳିଆ ସିଚୁଏସନ୍ ହୁଏ ତାହେଲେ କ'ଣ କରାଯିବ, ତାଙ୍କର ସେପାରେଟ୍ କେସ୍ ହିଁ ବେଷ୍ଟ ମୁଁ ଭାବୁଛି। କାରଣ କାହାରି କାହା ସହିତ ଟେନସନ୍ ନାହିଁ, କଜିଆ ହେବାର ଆପେ ଆପେ ଛୁଆ ଦେବେ, ଛୁଆଙ୍କୁ ଅଲଗା ରଖିଲେ ଚଳିବ, କିନ୍ତୁ ବସା ଏକାଠି ରଖିଲେ ଅସୁବିଧା, କଜିଆ ଗୋଳ କରିପାରନ୍ତି ସମସ୍ତେ। ସେଥିପାଇଁ ମୁଁ କ'ଣ କରିବି ଭାବୁଛି, ସେପାରେଟ୍ କେସ୍ କରିବି ଆଉ ନା କଲୋନୀ କରିବି। ଆଜି ତ ପୂଜା, ପୂଜା ଟେନସନ୍, ଇଆଡ଼େ ଏମାନେ ବହୁତ ସାରା ଟେନସନ୍ ଦେଉଛନ୍ତି ମୋତେ, ଲୋକଙ୍କ ଦ୍ୱାରା ଟେନସନ୍ ହେଇକି ଗଲେଣି, ଆଜି କାମ ସାରିଛନ୍ତି ତାଙ୍କର, କାରଣ ଆଜି ପୂଜା ଅଛି, ପୂଜାରେ ବହୁତ ଆମର କାମ ରହିଛି ନା, ତ ଏମାନଙ୍କୁ ତ ପୁରେଇଦେଲେ, ଏମାନଙ୍କୁ ଏଇନା କିଛି ଅନେଇବାର ନାହିଁ, ସିଧା ପୂଜା ହେବ, ପୂଜାରେ ପୁରା ବ୍ୟସ୍ତ ରହିବୁ ଆମେ, ତ ଆପଣମାନେ ତ ଦେଖିବେ ପୂଜା ହେବ। ବର୍ତ୍ତମାନ ଆମର ପୂଜା ପାଇଁ ସବୁ ଜିନିଷ ଦେଖିପାରୁଥିବେ, ସଜା ସଜା ହେଉଛି, ଆଉ ଯେମିତି ସଜା ସଜି କରୁଛନ୍ତି ଦେଖିପାରୁଥିବେ, କେତେ ପିଲାମାନେ ବି ଅଳ୍ପ ଅଳ୍ପ ଆସିକି ନା ସବୁ ପୂଜା ହେବ ବୋଲି, ପିଲାମାନେ ସବୁ ଏଇଠି ବସିଛନ୍ତି ମୋ ଚାରିପାଖରେ ଦେଖିପାରୁଥିବେ ସମସ୍ତେ, ଦେଖିପାରୁଥିବେ ସବୁ ପ୍ରିପାରେସନ୍ ଚାଲିଛି, ଆପଣମାନେ ତ ଦେଖିବେ ଆଜି ଯାହା ସବୁ ହେବ। କ'ଣ ହେଇଛି ଗୋବରଟା ଟିକେ ଗୁଲୁ ଗୁଲୁ କରି ଆଣିବ, ଏଇଠି ଦେଖିବାକୁ ସବୁ ଜିନିଷ ପୁରା ରେଡ଼ି ଥୁଆ ହେଇଛି। ଗେଲୁ ବି ଆଜି ଆସିକି ପହଞ୍ଚେଇଛି, ଗେଲୁ ବୁଦ୍ଧି ବସରେ ବୋଧେ ନଥିଲ, ଭୂମି ତୁମ ନା ଭୂମି ତ ପୁରା ନା କ'ଣ ଭଲ ନା ଭାଗ ଲକ୍ଷ୍ମୀ ଦାସ, ତମେ ପାଠ ପଢ଼ିଲଣି ନା ପଢିନ କରିନ ନା, ଏଇଥର ଖଡ଼ି ଛୁଆ ଯଥା ତମର ଶିଶୁ ମନ୍ଦିର, ତମେ ଶିଶୁ ମନ୍ଦିର ପିଲା, ଆରେ ବା ତମେ ଶିଶୁ ମନ୍ଦିର ପଢ଼ିଲଣି, ବଢ଼ିଆ କଥା। ସେପଟେ ଆଉ ଗୋଟେ କୁନିଜି ବି ଆସିଛି, ତାର ଫ୍ରେଣ୍ଡସ୍ ଆପଣମାନେ ତ ଦେଖୁଛନ୍ତି ପ୍ରିପାରେସନ୍ ଚାଲିଛି, ଆଜି ପୁରା ବ୍ୟସ୍ତ ସମସ୍ତେ, ତ ଆପଣମାନେ ଦେଖିବେ ପୂଜା ମାଧ୍ୟମରେ ସବୁ କ'ଣ କେମିତି ହେବ ଆମର। ଏବେ ମୁଁ ରହୁଛି, ପୁଣି ନନା ଆସିଲେ ଦେଖେଇବି କ'ଣ କେମିତି ହେଉଛି। ଚେୟାର ଫେୟାର ପଚାର ରଖିଛ।
ভোগ আমার ভোগ আসলানি ভোগ ফেটাই ছুয়া মানুষ দিয়ে ছুয়া মানুষ ভোগ দিয়ে ভোগ দিয়ে পরে তারপরে পিলামানে সব পলাই গেলে স্কুল হরিকা পরে আমি রিল্যাক্স না কি তারপরে খিয়া ফিয়া করিয়া কম তারপরে আরামসে রয়ে গেল তো মতো এবার পলিথিন মেলা করিয়ার আছে পুরাই দিয়ে দিয়ে তারপরে ভোগ দিয়েছি আপনার সহ দেখা হবে দেখিপার আমার ভোগ গোলা চালছি বুন্দি সেউ চুড়া খসা সব গোলা হয়েছে তাদের এটি বহু সারা নড়িয়া হয়েছে না এ নড়িয়া করে খুড়ি নড়িয়ার করে দিয়ে না খাইবি ছুয়া ফ্রেন্ডস আমি বর্তমান দেখিপারে খাওয়া বসিযাইছু হি ভাত আউ ডালমা খটা আউ পাম্পড় এই দেখিপারে লোক মাত্র পুরো ঝাড় নাড় আঁঠি কিনা বহু সারা কাম আজ হয়ে গেল সকাল কিছু বি খিয়া হয়নি তো আেরি নক আমি আগে খাই দেওয়া কারণ দেখিপারে খাইবার বড়িয়া আইটম হয়ে যাই তো খাই সারা পরে তেমনি যা ব্লগ বনিব ফ্রেন্ডস বর্তমান তো সময় পাখাপাখি চারটা সাতটা হয়েগলা কিন্তু এডিটটি বর্তমানে বন্ধ আমি করিনি কারণ গোটি বৌকে নিয়ে মাউসী পড়েছিল তো আপনার তো দেখলে গণেশ পূজা কেমি সেলিব্রেট হল আউ চড়াই মানে আমার খন্ডিয়া খাবার করে দিয়ে চড়াই মানে আজ কে গেলে গোটে ব্যাড ডে তো গণেশ পূজা সেলিব্রেশন বি সরিগেল আপনার দেখলে তো আজকের ব্লগটা এইটা এডিট করছি কারণ মতো এডিট করার আছে জলদি জলদি আোক মানুষ ঘর যার আছে সেটা আপনার নেক্সট ভিডিওতে দেখবে তো ফাইনাল ব্লগটা এইটা এন্ড করছি পছন্দ আসলে লাইক করবে চ্যানেলকে সবসক্রাইব করবে দেখা হবে নেক্সট ব্লগরে টাটা বাই বাই।